ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏ ହେଉଛି ଆମର ବେଣାକନ୍ଦା ବେଣାକନ୍ଦା ଘଲାପଡ଼ା ଯେଉଁ ଷୋଳ ପର୍ବ ବସିବ ସେଠି ଆଜି ହୋଲି ସେଠି ଆପଣ ଦେଖୁଛନ୍ତି ଆମେ ଅଲରେଡ଼ି ପହଞ୍ଚି ଛିଡ଼ା ହେଇଛୁ ସମସ୍ତେ ଆମ ସାଙ୍ଗ ପିଲାମାନେ ସମସ୍ତେ ଆମେ ଛିଡ଼ା ହେଇଛୁ ହୋଲିରେ ଆଉ ଗୋଟେ ଦିନ ପରେ ପର ଦିନର ଆରମ୍ଭ ହେବ ହେଉଛି ଆମର ଦେଖନ୍ତୁ ଆଉ ଗୋଟେ ଦିନ ପରେ ଆପଣମାନେ ଦେଖିବି ଆରମ୍ଭ ହୋଇଯିବ ଆଉ ଦେଖିବା ସେଇ ଆଜିର ହୋଲିର ଦିନ ଦେଖନ୍ତୁ ହୋଲିରେ ଲୋକମାନେ ଆସୁଛନ୍ତି ଲୋକମାନେ ଆସିବାର ଚାଲିଛି ଦେଖିବାର ଆଉ କିଛି ଚାଲିଛି ଆମର ଆହୁରି ଆହୁରି କିଛି କିଛି ସମୟ ପରେ ହୋଲି ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଦେଖନ୍ତୁ କିଛି କିଛି ଲୋକମାନେ ଧୀରେ ଧୀରେ ଅଲରେଡ଼ି ଆସୁଛନ୍ତି ଦେଖନ୍ତୁ ଏଠି ସରକାର ବହୁତ ମଜାଦାର ମଜାମସ୍ତି ହେଉଛନ୍ତି ଏବେ ଅଲରେଡ଼ି ଏଠି ଦେଖିପାରୁଥିବେ ଆପଣମାନେ ହୋଲିର ମନ୍ଦିର ବନ୍ଦେ ଗୁରୁ ଲାଇଟିଂ ରାଧେ ରେ ଗୋରା।
جمعنا بوسطان جلالة